ସ୍ୱାଧୀନତାର 75 ବର୍ଷ ଯେତେବେଳେ ସାରା ରାଜ୍ୟ ପାଳୁଛି, ଯେତେବେଳେ ଦେଶ ପାଳୁଛି, ସେତେବେଳେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ପଞ୍ଚାୟତବାସୀ ଗ୍ରାମବାସୀମାନେ। ଏ ଦୃଶ୍ୟ ହେଉଛି କପ୍ତିପଦା ବ୍ଲକ ଅଞ୍ଚଳର କଥା। କପ୍ତିପଦା ବ୍ଲକ ଅଞ୍ଚଳର ଯେଉଁ 5 ଗୋଟି ପଞ୍ଚାୟତର ଲୋକମାନେ ରାସ୍ତା ପାଇଁ, ପାନୀୟ ଜଳ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଏବଂ ଇଏ ଆବାସ ଯୋଜନା ପାଇଁ ବିଭିନ୍ନ ମୌଳିକ ସୁବିଧା, ସରକାରଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଯାହାଦ୍ୱାରା କି ମୁଁ କହିବି ତ କପ୍ତିପଦା ପଞ୍ଚାୟତ ସମିତି ସମ୍ମୁଖରେ ସେମାନେ ଆଜି ଧାରଣାରେ ବସିଛନ୍ତି। ଏ ଦାବି ସେମାନେ ବାରମ୍ବାର ଦୋହରାଉଛନ୍ତି, କିନ୍ତୁ ସରକାରୀ ବାବୁ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, ତାଙ୍କର ଏ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ଏଇଥିପାଇଁ ସେମାନେ ଏ ଖରାରେ, ଶ୍ରାବଣ ମାସ, ଆଜି କହିବି ଶ୍ରାବଣ ମାସର ସୋମବାର, ଯେଉଁଠିକି ପାନୀୟ ଜଳ ଲୋକମାନେ ପାଉନାହାନ୍ତି, ପାନୀୟ ଜଳରୁ ସେମାନେ ବଞ୍ଚିତ ହେଉଛନ୍ତି। ପାଣି ପାଇଁ ସେମାନେ ଆଗରେ ଗଗରା ଧରିଛନ୍ତି, ମହିଳାମାନେ ବସିଛନ୍ତି ଏବଂ ପୁରୁଷମାନେ ବସିଛନ୍ତି। ସେମାନେ ତାଙ୍କର ଦାବିକୁ ସେମାନେ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ସେମାନେ ଆସିକରି କହିଥିଲେ, ବ୍ଲକର ବିଡିଓଙ୍କୁ ମଧ୍ୟ ସେମାନେ ତାଙ୍କର ଗୁହାରି କରିଥିଲେ ଯେ ଗାଁକୁ ରାସ୍ତା ଦିଅନ୍ତୁ, ଆମକୁ ପାନୀୟ ଜଳର ସୁବିଧା ଦିଅନ୍ତୁ, ଆମକୁ ଆବାସ ଯୋଜନା ଦିଅନ୍ତୁ, ଗରିବ ଲୋକକୁ ଆବାସ ଯୋଜନା ଯୋଗାଇ ଦିଅନ୍ତୁ। ଏ ପରିପ୍ରେକ୍ଷୀରେ ଆଜି 5 ଗୋଟି ମାଙ୍କଡ଼ପୁରା, ଲାବଣ୍ୟ ଦେଇପୁର ଏବଂ ବିଭିନ୍ନ ଜିପିର 5 ଗୋଟି ପଞ୍ଚାୟତର ଲୋକମାନେ, ଆଜି ଆଦିବାସୀ ଲୋକମାନେ ଏଠି ବସିଛନ୍ତି। ମୁଁ ଏଇ ମହିଳାଙ୍କୁ ପଚାରିବି ଯେ ସେମାନେ କାହିଁକି ଆସିଛନ୍ତି, ପାଣି ପାଇଁ ଆସିଛୁ, ଆମେ ବସିଛୁ ପାଣି ଆମର ଗାଁରେ, ଆମେ ଅଙ୍ଗାର ମାଲଗୁଡ଼ି ନା, ଆମର ପିଇବା ପାଣି ନାହିଁ, ଆମେ ଗାତ ଖୋଳିକି ଆମେ ଗୋଳିଆ ପାଣି ପିଉଛୁ, ଆମର ଟ୍ୟୁବୱେଲ୍ଟେ ନାହିଁ, ତ ସେଇଥିପାଇଁ ଆମେ ଆସିଛୁ। ଆମର କେମିତି ଭଲ ଆମେ ଟ୍ୟୁବୱେଲ୍ ଆମ ଗାଁରେ ବସୁ କି ଆମେ ଭଲ ପାଣି ପିଉ ବୋଲି ଆମେ ସେଇଥିପାଇଁ ଧାରଣା କରିବୁ। ପାଣି ପାଇଁ ଆମେ ବସିଛୁ ଆଉ, ପାଣି ତ ଆମ ଗାଁର ଟ୍ୟୁବୱେଲ୍ ଫିବେଲ୍ ବି ନାହିଁ, କୂଅ ବି ନାହିଁ, କିଛି ବି ନାହିଁ। ଏ ବିଲ ମଝିର ଚୁଆ ପାଣି ଆମେ ଆଣିକି ଖାଉଛେ, ଗୁଡ଼ିଆ ପାଣି, ଏନା ସବୁଦିନ ତ ବର୍ଷା ହେଉଛି ନା, ଆଉ ସେ ଗୁଡ଼ିଆ ହେଇଯାଉଛି ପାଣି ବି। ହଁ ହଁ ଜଣେଇ ଦେଇଛେ, ହଁ ହଁ କହୁଛନ୍ତି ସେତେବେଳେ ହଁ ତାହେଲେ ଆମେ କରିଦେବା, କରିଦେବା ତ ଏ ଦିଦି ଯେଟାକି ଦେଖନ୍ତୁ ମୁଁ କହିବି, ମହିଳାମାନେ କହୁଥିଲେ ତାଙ୍କର ଦାବିକୁ ସେମାନେ କହୁଥିଲେ, ବହୁବାର ସେମାନେ ବିଡିଓଙ୍କ ପାଖରେ ଦାବି କରୁଛନ୍ତି, ବହୁବାର ସେମାନେ ସରପଞ୍ଚଙ୍କ ନିକଟରେ ଦାବି କରୁଛନ୍ତି ପାନୀୟ ଜଳ ସମସ୍ୟାକୁ ନେଇ। ଆଜି ମାନେ ଯେଉଁଟାକି ଆମେ ରେନି ଡେ କହିବା, ଏହି ସମୟରେ ମଧ୍ୟ ଏଠି ପାଣିର ସମସ୍ୟା ଦେଖାଦେଇଛି, ଯେଉଁଟାକି ସରକାର କହୁଛନ୍ତି ଯେ ଗାଁକୁ ଆମେ ପାଣି, ପ୍ରତ୍ୟେକ ପରିବାରକୁ ଆମେ ପାଣି ଯୋଗାଇ ଦେବା, ପ୍ରତ୍ୟେକ ଗାଁକୁ ଆମେ ରାସ୍ତାଘାଟ ଯୋଗାଇ ଦେବା, ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ହେବ, ପ୍ରତ୍ୟେକ ଗରିବ ଲୋକମାନେ ଯୋଗ୍ୟ ହିତାଧିକାରୀମାନେ ସେମାନେ ଆବାସ ଯୋଜନା ପାଇବେ, ଏ କଥାକୁ ଆମେ ପଚାରିବା। ଆପଣ ଆଜି କାହିଁକି ବସିଛନ୍ତି? ମୁଁ ଜୟ ମୁର୍ମୁ, ମୁଁ ଆଦିବାସୀର ଜଣେ ଗାଁ ମୁଖିଆ ମାଝି ଆରାମ। ଆମେ ବସିଛୁ ସରକାରଙ୍କ, ଆମ ଆଦିବାସୀ ଲୋକଙ୍କ ପ୍ରତି ଅବହେଳା। ଆଜି 75 ବର୍ଷ ସ୍ୱାଧୀନତା ଦିବସ, କିନ୍ତୁ ଆମେ ଆଦିବାସୀ ସ୍ୱାଧୀନତା ପାଳନ କରିନୁ, କାହିଁକି ପାଳନ କରିବା, କ'ଣ ଦରକାର? ଆମର କିଛି ସ୍ୱାଧୀନ ନାହିଁ, ବିଲ ମଝିରେ ଆଜ୍ଞା ଆମେ ପାଣି ପିଉଛୁ, ଗାଁକୁ ରାସ୍ତା ନାହିଁ, ଗାଁକୁ ବିଜୁଳି ନାହିଁ, ଗାଁରେ ଅଙ୍ଗନବାଡ଼ି ନାହିଁ, ଆମ ଛୋଟ ଛୋଟ ପିଲାମାନେ 3 କିଲୋମିଟର ଯାଇକି ପାଠ ପଢ଼ୁଛନ୍ତି। ଆମେ ବାରମ୍ବାର ବାରମ୍ବାର ସରକାରଙ୍କୁ ଆମେ ଜଣେଇଛୁ, ବାରମ୍ବାର ଲେଖା ହେଉଛି, ବର୍ତ୍ତମାନ ବି ମୁଁ ରଖିଛି ଜେରସ୍କୋପି, ସରକାରଙ୍କୁ ବାରମ୍ବାର ଆମେ ଦେଖୁଛୁ। କପ୍ତିପଦା ବ୍ଲକ ଦେଖିବେ ଜଣେ ତାମାନେ ଗାଁର ମୁଖିଆ ଯେଉଁ ପ୍ରକାରର, ସିଏ ତାଙ୍କର ତାମାନେ ନିଜକୁ କଥାକୁ କହୁଥିଲେ, ନିଜର ମାନେ ସିଏ ନିଜକୁ ନିଜେ ଭାରି ମାନେ ଇଏ ହେଉଥିଲେ, କହୁଥିଲେ ଯେ ବାରମ୍ବାର ସେମାନେ ବିଡିଓଙ୍କୁ ଜଣେଇଛନ୍ତି, ବାରମ୍ବାର ସେମାନେ ସରପଞ୍ଚକୁ ଜଣେଇଛନ୍ତି ଏବଂ ବାରମ୍ବାର ସେମାନେ ଆସି ମାନେ ସବ୍ କଲେକ୍ଟର କଲେକ୍ଟରଙ୍କୁ ଜଣେଇଛନ୍ତି, କିନ୍ତୁ ସେମାନେ କିଛି ସୁଫଳ ପାଇନାହାନ୍ତି, ଯେଉଁଥିପାଇଁ କି ସେମାନେ ଆଜି ଏ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଯେଉଁଟାକି କହିବା କପ୍ତିପଦା ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଏହି କପ୍ତିପଦା ଅଞ୍ଚଳରେ, ସେମାନେ ଆଜିକି ଏଇ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଜି ବ୍ଲକ କାର୍ଯ୍ୟାଳୟକୁ ସେମାନେ ଅଚଳ କରିଦେଇଛନ୍ତି। ଏଇଥିପାଇଁ ଆଜି ଆମେ କହିପାରିବା, ଯାହାକି ସରକାର ବାହାଦୁର କହୁଛନ୍ତି ଏବଂ ରାଜ୍ୟ ସରକାର ଯେତେବେଳେ ଗତକାଲି 75ତମ ସ୍ୱାଧୀନତା ଦିବସ ପାଳନ କରୁଥିଲେ, ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି କପ୍ତିପଦା ପଞ୍ଚାୟତର ବହୁ ଗ୍ରାମ ବଞ୍ଚିତ ଅଛନ୍ତି। ଉଦୁଆରୁ ସନ୍ତୋଷ ବାଛେନ୍, ଅର୍ଗସ୍ ନ୍ୟୁଜ୍।